ସକାଳୁ ସକାଳୁ ଚନ୍ଦନ ଭାଇ ଆସି ମତେ କହିଲେ, "ଆରେ ମୁନା, ଏ ଭୟଙ୍କର ଖରା ଯୋଗୁ ଆମର ଗୋଟେ ଆଜି ଦଳ ଆମେ ଗାଡ଼ିରୁ ଦେଖିବା ପାଣି ପୁରା latest ଶୁଖି ମାଛ ଯାଇଛି। ଧରାଳି, ଚାଲ, ଆଜି ମାଛ ସମସ୍ତେ ଧରା। ଆମେ ମିଶି ସେଥିରୁ ମାଛ ଧରିସ୍।" ଆଉ ତାପରେ ଆମେ ଚନ୍ଦନ ଭାଇ, ମୁଁ, ଅରୁ ଭାଇ, ଗଣେଶ ଶୈଶରେ ଯାଇକି ଚନ୍ଦନ ଭାଇଙ୍କ ଗାଡ଼ିଆରେ ପହଞ୍ଚି ଯାଇସ୍। ଆଉ ଆମେ ସମସ୍ତେ କେଉଟ ଗେଟଅପ୍ ନେଇ ମାଛ ଧରିବା ପାଇଁ ଗାଡ଼ିଆରୁ ଶୈଶରେ ଦଳ କାଢିସ୍। ଆଉ ତାପରେ ଆମେ ଦଳ କାଢୁ କାଢୁ ଆମର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ମାଛ ଧରାଳି ଅରୁ ଭାଇ ଗୋଟେ ବଡ ମାଛଟେ ଧରିସ୍। ଆରେ, ଇଏ ତ ମାଛ ନୁହଁ, ଶଳା ଗୋଟେ କଇଁଛଟା। ହଉ ହଉ ଲୋ କଇଁଛ, ରହ, ତୁ ଆଜି କୁଆଡେ ଯାଇସ୍? ଆଜି ରାତିରେ ତତେ ଆମେ ଝୋଳ କରିସ୍। ଆଉ ତାପରେ ଆମେ ଚନ୍ଦନ ଭାଇ ଦଳ କଢାକଢି କରିସ୍ ଆଉ ଆମେ ଅରୁ ଭାଇ ମୁଁ ମିଶନ ମାଛ ଧରା ଆରମ୍ଭ କରିସ୍। ଆଉ ତାପରେ ଆମେ ଅରୁ ଭାଇ ଡ୍ରୋଜର ଢାଙ୍କୁଣୀ ଭଳି ହାତ କରି ପୁରା ଶୈଶରେ ପଙ୍କ କାଢିସ୍ ଆଉ ପଙ୍କ ତଳୁ ପୁରା 200 200ରେ ସିଙ୍ଗି ମାଛ ବାହାରିସ୍। ଆଉ ତାପରେ ଆମେ ରତା, କଉ, ସିଙ୍ଗି, ମାଗୁର, ଶେଉଳ, ଗଡ଼ିଶା ଏମିତି ସବୁ ପ୍ରକାରର ମାଛ ଧରିସ୍। ଆଉ ତାପରେ ଆମର ମିଶନ ମାଛ ଧରା କମ୍ପ୍ଲିଟ ହେଇଯାଇସ୍। ଆଉ ତାପରେ ମୁଁ ସବୁ ମାଛକୁ ଭଲକି ଧୁଆଧୁଇ କରି ଡେକିଚିରେ ରଖିସ୍। ଏ, ଆସରେ, କିଏ ମାଛ ନବା, ଆସ ଆସ, ମାଛ ମାଛ। ଆଉ ତାପରେ ଆମ ରିଲୁ ବଡ କଇଁଛ କଥା ଶୁଣି କଇଁଛ ନେବା ପାଇଁ ପୁରା ଶୈଶରେ ଦୌଡ଼ି ଦୌଡ଼ି ଆଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିସ୍ ଆଉ ଟିକେ ହଲକି କି ସବସ୍କ୍ରାଇବ କରିଦେଇସ୍।